ଆମ ଜାତୀୟ ପଶୁ ନାମ କଣ? ବାଘ। ଆମ ଜାତୀୟ ପକ୍ଷୀର ନାମ କଣ? ମୟୂର। ଦିଟା ରଙ୍ଗର ନାମ କହିଲ। ରଙ୍ଗ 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 କଣ? ରଙ୍ଗ ଜାଣିନୁ? କଲର କହ। କୋଉ ରଙ୍ଗ ନା କହ। ବୁ କଣ ବୁ? ବୁବୁ। ହଳଦିଆ, ଲାଲ, ଗୋଲାପୀ ଜାଣିନୁ? ଗୋଲାପୀ। ମାଛ ଖାଉଥିବା ପକ୍ଷୀ ନାମ କହିଲ। ବଗ। ବଗ। ଆଉ ଗୋଟେ କଣ କହିଥିଲି? ମାଛରଙ୍କା। ମାଛରଙ୍କା। କେଉଁ ପକ୍ଷୀର ଅଣ୍ଡା ଆମେ ଖାଉ? କୁକୁଡ଼ା। ବତକ। କେଉଁ ପଶୁର କ୍ଷୀର ଆମେ ପିଉ? ଗାଈ। ମଇଁଷି। ଆଉ ଗୋଟେ